ନମସ୍କାର ବନ୍ଧୁଗଣ। ଦୀର୍ଘଦିନ ହୋଇଗଲାଣି ନବଦାସ କତ୍ୟା ମାମଲାରେ, ତଥାପି ଚାରିଆଡ଼େ ଚଞ୍ଚଳ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ହତ୍ୟା ପଛର କାରଣକୁ ନେଇ ସନ୍ଦେହ ଉଠିଛି। ଜଣେ ପୋଲିସ ହୋଇ କାହିଁକି ଜଣେ ନେତାକୁ ଏପରି କରିପାରିଲେ, ସେଥିପାଇଁ ସମସ୍ତ ପ୍ରଶ୍ନ କରୁଛନ୍ତି। ଏ ଜଣେ ଘଟଣାର ହତ୍ୟା ପଛରେ ଲୁଚି ରହିଥିବା ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। ଯାହା ସମସ୍ତେ ଅନୁମାନ ଲଗାଇଥିଲେ ଜାଣିଛନ୍ତି କି ବୋଧହୁଏ ଏହି କାରଣ ପାଇଁ ମନ୍ତ୍ରୀ ନବଦାସଙ୍କୁ ହତ୍ୟା କରାଯାଇପାରେ। ତେଣୁ ଜଣେ ବଡ଼ ମନ୍ତ୍ରୀ, ଯିଏ ସ୍ୱାସ୍ଥ୍ୟ ବିଭାଗକୁ ନିଜ ନାମ କରିଦେଇଥିଲେ ଆଉ ସବୁ କଥା ବୁଝିବାରେ ନିଜର ସମୟ ବିତାଉଥିଲେ, ହଠାତ୍ ତାଙ୍କର ଏପରି ପାରିବାକୁ କାହିଁକି ବଡ଼ ବଡ଼ିଆ ହାତ ହୋଇଛି। ଜଣେ ମନ୍ତ୍ରୀ ହୋଇ ଅନେକ ଲୋକଙ୍କୁ ଖରାପ କରିଥିଲେ ମଧ୍ୟ ନିଶ୍ଚିତ ଭାବରେ ଏମିତି କିଛି ଲୋକ ଥିବେ ଯାହା ପାଇଁ ସବୁ ଭଲ କରିଥିଲେ ଆଉ ସେ ବ୍ୟକ୍ତି ତାଙ୍କୁ ବୁଝିବାରେ ଲାଗିଛନ୍ତି। ତାଙ୍କ ଗାଁ ଖୋଜୁଛି, ତାଙ୍କ ପରିବାର ଖୋଜୁଛି, ଆଉ ତାଙ୍କ ଓଡ଼ିଶା ମଧ୍ୟ ଖୋଜୁଛି। କିନ୍ତୁ ଏକ ଅପରାଧୀକୁ ଚାଲିଯାଇଛନ୍ତି ନବଦାସ, ଆଉ କେତେବେଳେ ଯେ ଡାକିଲେ ମଧ୍ୟ ଫେରିବେ ନାହିଁ। ତେବେ ଏହାର ମଧ୍ୟରେ ଲୋକଙ୍କର ହତ୍ୟା କରିଥିବା ମହାନ ବ୍ୟକ୍ତି ଗୋପାଳ ଦାସଙ୍କ ଉପରେ ଅନେକ ଲୋକ ସପକ୍ଷରେ ରହିଥିବା ବେଳେ ଆଉ କିଛି ଲୋକ ତାଙ୍କ ବିପକ୍ଷରେ ରହିଛନ୍ତି। କାହିଁକି ସେପରି ଜନସାଧାରଣ ସମ୍ମୁଖରେ ଜଣେ ବ୍ୟକ୍ତି ଉପରେ ଚଳାଇଲେ? ଜଣେ ନେତା ଥିବାରୁ ଆଗରୁ ଜଣେ ସାଧାରଣ ମଣିଷ କାହିଁକି ଏପରି ସହିତ କଲେ ବୋଲି ସମସ୍ତ ପ୍ରଶ୍ନ ପଚାରିବା ଲାଗିଛନ୍ତି। କିନ୍ତୁ ଏହାର ମଧ୍ୟରେ ଗୋପାଳ ନିଜର ଅସଲ ଚେହେରା ଦେଖାଇବାରେ ଆରମ୍ଭ କରିଛି। ସେ ସମସ୍ତଙ୍କୁ ଗୋଟିଏ କଥା କହିବାରେ ଲାଗିଛି କି ସମୟ ଆସୁ ସବୁ କଥା ଜଣାପଡ଼ିବ, ସବୁ କଥାର ସମସ୍ତ କହିବେ କାହିଁକି କ'ଣ ପାଇଁ ସେ ନବଦାସଙ୍କୁ ମାରିବା ସାହସ କରିଥିଲେ, ଏହା ଆଗରେ ଖାଲି କରିଦେବି ବୋଲି। ବାସ୍ ଏତିକି ଅପେକ୍ଷା କରନ୍ତୁ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।